ସାଙ୍ଗମାନେ, ଯଦି ଆପଣମାନେ ବି କଠିନ ପରିସ୍ଥିତିରେ ଦୁର୍ବଳ ହୋଇଯାଆନ୍ତି, ତାହେଲେ ଆପଣଙ୍କୁ ଏହି କାହାଣୀ ଶୁଣିବା ଅତ୍ୟନ୍ତ ଆବଶ୍ୟକ। ଏହି କାହାଣୀଟି ଆପଣଙ୍କୁ କୌଣସି ବି ପରିସ୍ଥିତିରେ ବଞ୍ଚିବା ଶିଖାଇବ। ଏଥିପାଇଁ ଆପଣଙ୍କୁ ଏହି କାହାଣୀ ଶୁଣିବା ନିହାତି ଦରକାର। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଥରେ ଗୌତମ ବୁଦ୍ଧ ଗୋଟିଏ ଗଛ ତଳେ ବସି ନିଜ ତପସ୍ୟାରେ ମଗ୍ନ ଥିଲେ। ସେ ବହୁତ ଦିନରୁ ଏକ ସାଧନା କରୁଥିଲେ। ଯେଉଁ ଜାଗାରେ ବୁଦ୍ଧ ଧ୍ୟାନ କରୁଥିଲେ, ସେହି ରାସ୍ତାରେ ଗୋଟିଏ ଶିକାରୀ କେଉଁଠିକୁ ଯାଉଥିଲା। ଶିକାରୀଟି ମହାତ୍ମା ବୁଦ୍ଧଙ୍କ ବିଷୟରେ ବହୁତ ପ୍ରଶଂସା ଶୁଣିଥିଲା, ଯେମିତିକି ତାଙ୍କ ସ୍ୱଭାବ ବିଷୟରେ, ତାଙ୍କ ଜ୍ଞାନ ବିଷୟରେ। କିନ୍ତୁ ଏହିସବୁ ଶୁଣି ବି ସେ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲା, ଆଉ ତାଙ୍କୁ ମହାତ୍ମା ବୁଦ୍ଧଙ୍କ ଉପରେ ବିଶ୍ୱାସ ନଥିଲା। ଯେତେବେଳେ ସେ ମହାତ୍ମା ବୁଦ୍ଧଙ୍କୁ ସାଧନା କରୁଥିବାର ଦେଖିଲା, ତା ମନରେ ଏକ ବିଚାର ଆସିଲା କି କାହିଁକି ନା ବୁଦ୍ଧଙ୍କର ଗୋଟିଏ ପରୀକ୍ଷା ନିଆଯାଉ। ଏଥିରୁ ତାଙ୍କର ସତ୍ୟତା ଜଣାପଡ଼ିଯିବ କି ସେ କ'ଣ ସତରେ ବହୁତ ଜ୍ଞାନୀ। ଶିକାରୀଟି ସେଇଠି ଠିଆ ହୋଇ ଭାବିବାକୁ ଲାଗିଲା କି କ'ଣ କରାଯିବ। ଠିକ୍ ସେତିକିବେଳେ ତାର ନଜର ଗୋଟିଏ ପଥର ଉପରେ ପଡ଼ିଲା। ତାପରେ ତା ମନରେ ଏକ ବିଚାର ଆସିଲା। ସେ ଶିକାରୀଟି ପଥରକୁ ଉଠାଇ ସାଧନାରେ ମଗ୍ନ ବୁଦ୍ଧଙ୍କ ଉପରକୁ ପକାଇଲା। ପଥରଟି ବହୁତ ଜୋରରେ ବୁଦ୍ଧଙ୍କୁ ଲାଗିଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ଚୁପଚାପ ତାଙ୍କ ସାଧନାରେ ମଗ୍ନ ରହିଲେ। ବୁଦ୍ଧଙ୍କର ମାନିବାର ଥିଲା କି ଶରୀରକୁ କଷ୍ଟ ହୁଏ, ଆତ୍ମାକୁ କେବେ ନୁହେଁ। ସାଙ୍ଗମାନେ, ସେହିପରି ଶିକାରୀ ଦ୍ୱାରା ଫୋପାଡ଼ିଥିବା ପଥରରେ ତାଙ୍କ ଶରୀରକୁ କଷ୍ଟ ହୋଇଛି, ତାଙ୍କ ଆତ୍ମାକୁ ନୁହେଁ। ତେଣୁକରି ବୁଦ୍ଧ ବିନା କୌଣସି ପ୍ରତିକ୍ରିୟାରେ ସାଧନାରେ ମଗ୍ନ ରହିଲେ। ଶିକାରୀ କିଛି ସମୟ ଯାଏ ବୁଦ୍ଧଙ୍କୁ ଚାହିଁ ରହିଲା, ଆଉ ଭାବୁଥିଲା କି ଏବେ ତ ମହାତ୍ମା ବୁଦ୍ଧ କିଛି ପ୍ରତିକ୍ରିୟା ଦେବେ। କିନ୍ତୁ ମହାତ୍ମା ବୁଦ୍ଧ ନିଜ ସାଧନାରେ ମଗ୍ନ ଥିଲେ। ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। କିଛି ସମୟରେ ପୁଣି ଶିକାରୀଟି ପଥରଟି ବୁଦ୍ଧଙ୍କୁ ଫୋପାଡ଼ିଲା। ଏଥର ପଥରଟି ବୁଦ୍ଧଙ୍କ ଆଖି ଉପର ଭାଗରେ ବାଜିଲା, ଆଉ ସେହି ଜାଗାରୁ ବହୁ ଜୋରରେ ରକ୍ତ ବୋହିବାକୁ ଲାଗିଲା। ମହାତ୍ମା ବୁଦ୍ଧଙ୍କୁ ଅନୁଭବ ହୋଇସାରିଥିଲା କି ତାଙ୍କ ଶରୀରରୁ ରକ୍ତ ବାହାରୁଛି, କିନ୍ତୁ ସେ ତଥାପି ବି ତାଙ୍କ ଧ୍ୟାନ ଭାଙ୍ଗିଲେ ନାହିଁ। ଏହା ଦେଖିକରି ଶିକାରୀଟି ଆହୁରି କ୍ରୋଧିତ ହୋଇଗଲା। ତାକୁ ବୁଝା ପଡ଼ୁନଥିଲା କି ଏତେ କ୍ଷତାକ୍ତ ପରେ ବି ବୁଦ୍ଧ କ'ଣ ପାଇଁ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ଏହାପରେ ସେ ଆହୁରି ରାଗିଯାଇ ତାଙ୍କୁ ଆଉ ଏକ ପଥର ଫୋପାଡ଼ିଲା। ଏଥର ବୁଦ୍ଧଙ୍କ ଶରୀରରୁ ବହୁତ ହିଁ ଅଧିକ ରକ୍ତ ବାହାରିବାକୁ ଲାଗିଲା। ତାଙ୍କୁ ଏତେ କଷ୍ଟ ହେଉଥିଲା ଯେ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। କିନ୍ତୁ ଏହା ପରେ ବି ତାଙ୍କ ସାଧନା ଛାଡ଼ିଲେ ନାହିଁ ସେ। ଏହା ଦେଖିକରି ଶିକାରୀଟି ଆଉ ରହିପାରିଲା ନାହିଁ। ଆଉ ସେ ବୁଦ୍ଧଙ୍କ ପାଖକୁ ଗଲା, ଆଉ ପଚାରିଲା, ହେ ମହାତ୍ମା, ମୋତେ ଆପଣଙ୍କୁ କିଛି ପଚାରିବାର ଅଛି। ବୁଦ୍ଧ ଏଥର ତାଙ୍କ ଆଖି ଖୋଲିଲେ। ବୁଦ୍ଧଙ୍କ ଆଖିର ଚମକରେ ହିଁ ସେ ଲୋକ ଦେଖି ଆଶ୍ଚର୍ଯ୍ୟ ଥିଲା। ବୁଦ୍ଧ କହିଲେ, ପଚାର, କ'ଣ ପଚାରିବାକୁ ଚାହୁଁଛ? ଶିକାରୀ କହିଲା, ଯେବେ ମୁଁ ଆପଣଙ୍କୁ ପଥର ଫୋପାଡ଼ିଲି, ତ ତାପରେ ଆପଣଙ୍କ କ'ଣ ପାଇଁ ପ୍ରତିକ୍ରିୟା ଦେଲେ ନାହିଁ? କିନ୍ତୁ ଆପଣଙ୍କୁ କ୍ଷତ ଲାଗିଛି, ଆଉ ଆପଣଙ୍କୁ କଷ୍ଟ ବି ହୋଇଛି, କିନ୍ତୁ ତଥାପି ଆପଣ କିଛି କହିଲେ ନାହିଁ। ଏହା ଶୁଣି ମହାତ୍ମା ବୁଦ୍ଧ ବଡ଼ ହିଁ ସରଳତାର ସହ କହିଲେ, କାହିଁକି ନା ଏଥିରେ ମୋ ଶରୀରକୁ କଷ୍ଟ ହୋଇଛି, ମୋର ମସ୍ତିଷ୍କକୁ ନୁହେଁ। ଏହା ଶୁଣିକରି ଶିକାରୀ ଆଶ୍ଚର୍ଯ୍ୟ ହୋଇଗଲା। ଏବେ ପୁଣି ବୁଦ୍ଧଙ୍କୁ ପଚାରିଲା, ତାହେଲେ ଆପଣଙ୍କ ଆଖିରୁ ଲୁହ କ'ଣ ପାଇଁ ବହୁଅଛି? ଏକଥା ଶୁଣି ମହାତ୍ମା ବୁଦ୍ଧ କହିଲେ, ତୁମ ଦ୍ୱାରା କରିଥିବା ଅନୁଚିତ କାର୍ଯ୍ୟର ପରିଣାମ କଥା ଭାବି ମୁଁ କାନ୍ଦୁଛି। ତମେ ଏତେ ବଡ଼ ପାପ କରିଛ, ତୁମକୁ କେଉଁ ପ୍ରକାର ଶାସ୍ତି ମିଳିବ, ମୋ ମନରେ ଏହି ବିଚାର ଆସୁଅଛି। ବୁଦ୍ଧଙ୍କ କଥା ଶୁଣି ଶିକାରୀ ବହୁତ ଆଶ୍ଚମ୍ବିତ ହୋଇଗଲା, ଆଉ ସେ ମହାତ୍ମା ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା। ଶିକାରୀ ମହାତ୍ମା ବୁଦ୍ଧଙ୍କୁ କ୍ଷମା ମାଗିକରି କହିଲା, ମହାତ୍ମା, ମୋତେ କ୍ଷମା କର। ମୋତେ ଆପଣଙ୍କ ଉପରେ ବିଶ୍ୱାସ ନଥିଲା। ମୋତେ ଲାଗୁଥିଲା କି ଆପଣଙ୍କ ବିଷୟରେ ସବୁ କଥା ମିଛ ବୋଲି। ଲୋକେ ବିନା କାରଣରେ ହିଁ ଆପଣଙ୍କ ପ୍ରଶଂସା କରୁଛନ୍ତି। କିନ୍ତୁ ଆଜି ମୋତେ ବିଶ୍ୱାସ ହୋଇଗଲା କି ଆପଣଙ୍କ ଜ୍ଞାନ ସତ ଅଟେ। ମୋତେ କ୍ଷମା କରନ୍ତୁ ଏବଂ ନିଜ ପାଖରେ ଶରଣ ଦିଅନ୍ତୁ। ଗୌତମ ବୁଦ୍ଧ ବହୁତ ହିଁ ଦୟାଳୁ ଥିଲେ। ସେ ଶିକାରୀକୁ କିଛି କହିଲେନି, ଆଉ ତାଙ୍କୁ କ୍ଷମା କରିଦେଲେ। ବୁଦ୍ଧ ତାକୁ ନିଜ ଆଶୀର୍ବାଦ ଦେଇଦେଲେ। ସେ ଶିକାରୀ ମହାତ୍ମା ବୁଦ୍ଧଙ୍କ ଆଶୀର୍ବାଦ ପାଇକରି ଏକ ମହାନ ବ୍ୟକ୍ତି ଓ ସାଧକ ରୂପରେ ନିଜ ଜୀବନ ଅତିବାହିତ କରିବାକୁ ଲାଗିଲା। ସାଙ୍ଗମାନେ, ଏହି କାହାଣୀରୁ ଆମେ ଏହା ଶିକ୍ଷା ଲାଭ କରିଲୁ କି ଆମକୁ ବି ଆମ ଶରୀର ଓ ଆତ୍ମାକୁ ମଜବୁତ କରିବାକୁ ପଡ଼ିବ। ଯେମିତିକି ଯେତେ କଷ୍ଟ ହେଉନା କାହିଁକି, ଆମକୁ ତାକୁ ସହିବାକୁ ପଡ଼ିବ। ଯଦି ଆପଣ ସେହି କଷ୍ଟ ଆଗରେ ହାରିଯିବେ, ତାହେଲେ ଦୁର୍ବଳ ପଡ଼ିଯିବେ। ସେଥିପାଇଁ ନିଜକୁ ମଜବୁତ କର। ଯଦି ଆପଣ ନିଜକୁ ମଜବୁତ କରିଦେଲେ, ତାହେଲେ କେହି ବି ଆପଣଙ୍କୁ
କୌଣସି ବି ପରିସ୍ଥିତିରେ ଭାଙ୍ଗି ପାରିବେନି ନା କଷ୍ଟ ଦେଇପାରିବେ। ସାଙ୍ଗମାନେ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆପଣଙ୍କୁ କାହାଣୀଟି କେମିତି ଲାଗିଲା। ଏମିତି ହିଁ ଅଧିକ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।